ବାଂଲାଦେଶ ବିପକ୍ଷ ପ୍ରଥମ ଦିନିକିଆରେ ଭାରତୀୟ ଦଳକୁ ୱିକେଟ୍ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆ ମିରପୁରରେ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ମହମ୍ମଦ ସିରାଜ ଦୁଇଟି ୱିକେଟ୍ ନେଇଛନ୍ତି। 2022 ମସିହାରେ ସିରାଜ ନିଜେ ଭାରତକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ବର୍ତ୍ତମାନ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ୱିକେଟ୍ ପାଇବା ପରେ ସେ ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଆସନ୍ତୁ ଜାଣିବା ସେ ବିଷୟରେ। ମହମ୍ମଦ ସିରାଜ ବାଂଲାଦେଶ ବିପକ୍ଷରେ ମହଙ୍ଗା ପ୍ରମାଣିତ ହୋଇଥିଲେ ମଧ୍ୟ ସେ 10 ଓଭରରେ 73 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ଏହା ସହ ସେ 2022 ମସିହାରେ ଭାରତ ପାଇଁ ଓଡିଆଇ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଛନ୍ତି। ସେ 14ଟି ମ୍ୟାଚ୍ରେ 23ଟି ୱିକେଟ୍ ନେଇଛନ୍ତି। ସେ ୟୁଜବେନ୍ଦ୍ର ଚହଲଙ୍କ ରେକର୍ଡ କାଟିଛନ୍ତି। ଚାହଲ 2022ରେ 14ଟି ଓଡିଆଇରେ 21ଟି ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ସିରିଜର ତୃତୀୟ ଓଡିଆଇରେ ସିରାଜ ତାଙ୍କ ରେକର୍ଡକୁ ଆହୁରି ଉନ୍ନତ କରିପାରିବେ। ମହମ୍ମଦ ସିରାଜ ଭାରତ ପାଇଁ ତିନୋଟି ଫର୍ମାଟରେ କ୍ରିକେଟ ଖେଳିଛନ୍ତି। ତାଙ୍କର ଏପରି କଳା ଅଛି ଯେ ସେ ମାତ୍ର ଅଳ୍ପ କିଛି ବଲରେ ମ୍ୟାଚ୍ର ଗତି ବଦଳାଇ ପାରିବେ। ସେ ଇନିଂସ ଆରମ୍ଭରେ ଘାତକ ବୋଲିଂ କରିଥିଲେ। ସେ ଭାରତ ପାଇଁ 14ଟି ଟେଷ୍ଟ ମ୍ୟାଚ୍ରେ 40ଟି ୱିକେଟ୍ ଏବଂ ଆଠଟି ଟି-20 ମ୍ୟାଚ୍ରେ 11ଟି ୱିକେଟ୍ ନେଇଛନ୍ତି।